ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଶ୍ରୀ welcome କରୁଛି ଆଜିର ଗୋଟେ ମିନି ବ୍ଲଗ୍କୁ। ଯେହେତୁ ଆଜି ଥିଲା ମାଆଙ୍କ ଅଷ୍ଟମୀ ପୂଜା, ତେଣୁ ମୁଁ ସକାଳୁ ଉଠି ଦାନ୍ତ ଘଷି ଗାଧେଇ ରେଡ଼ି ହେଇକି ଚାଲି ଯାଇଥିଲି ମାଆଙ୍କ ପୂଜା କରିବା ପାଇଁକି। ଆପଣମାନେ ମୋତେ କମେଣ୍ଟରେ ଜଣାଇବେ କି ମୋ ମେହେନ୍ଦୀଟା କେରକ ଲାଗୁଛି। ଗାଁ ଛକ ଉପରେ ଏଥର ବହୁତ ସୁନ୍ଦର ଡେକୋରେସନ୍ ସାଙ୍ଗକୁ ଠାକୁର ବି ବହୁତ ସୁନ୍ଦର ହେଇଥିଲେ। ଆଉ ସବୁ ବର୍ଷର ପୂଜା ଠାରୁ ବର୍ଷ ପୂଜାରେ ବହୁତ ଲୋକ ହେଇଥିଲେ। ତାପରେ ମୁଁ ମାଆଙ୍କ ପାଖରେ ମୋ ମନସ୍କାମନା ଜଣେଇକି ଦୀପ ଜାଳି ଦେଇଥିଲି। ଆଉ ପୂଜା ପୂଜି ସରିଲା ପରେ ମୁଁ ଟିକେ ଚାଲି ଆସିଥିଲି ଫଟୋ ଉଠେଇତେ। ଫଟୋ ଉଠେଇ ସାରି ପିଇ ଦେଇଥିଲି କୋଲ୍ଡ ଡ୍ରିଙ୍କସ୍। ପୂଜା ସାରିକି ଘରକୁ ଆସି ଟିକେ ରେଷ୍ଟ ନେଇକି ବିକାଳେ ପୁଣି ସଜବାଜ ହେଇକି ବାହାରି ଚାଲି ଯାଇଥିଲି ବୁଲତେ। କାଲି ବାହାରିକି ଚାଲି ଯାଇଥିଲି ଲଖନନାଥ। ଲଖନନାଥର ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା। ସବୁ ବର୍ଷ ବି ବହୁତ ସୁନ୍ଦର ହୁଏ, ଏ ବର୍ଷ ବି ବହୁତ ସୁନ୍ଦର ହେଇଥିଲା। ଠାକୁର ଦର୍ଶନ ସାରିକି ଆମେ ଚାଲି ଯାଇଥିଲୁ ତାର ଭିତର, ମାନେ ଛାତ ଉପର ଆଉ ଭିତର ସବୁ ଘରକା ଦେଖିବା ପାଇଁକି। ଆମେ ଗଲାକୁ ବନ୍ଦ ହେଇଥିଲା, ତେଣୁ ଆମେ ଯାଇପାରିଲୁନି। ପରେ ଆମେ ଚାଲି ଯାଇଥିଲୁ ସେଠି ପାଖରେ ଥିବା ପୋଖରୀକୁ, ଯେଉଁଠିକି ମାଆଙ୍କ ଭସାଣି ହୁଏ। ସେ ମନ୍ଦିର ପାଖର କିଛି ଗୋଟେ ଯେଉଁ ମନ୍ଦିର ଥିଲା, ସେଇଠି କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି, ମାନେ ଲାଇଟ୍ରେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଯେହେତୁ କାଲି ଥିଲା ମାଆଙ୍କ ଅଷ୍ଟମୀ ବାର, ବ୍ରତ କରିଥିନି ତ କିଛି ଖାଇମିନି। ତୁ ଆଖି ଆଗରେ ମକା ସିଝା ପଡ଼ିଲା, ମୁଁ ତାକୁ ଖାଇ ଦେଇଥିନି। ପୁରା ଚାଲି ଯାଇଥିନି ମେଳା ବୁଲିବା ପାଇଁକି। ଆଉ ମୋ ଖୁରାଫାତି ଦିମାଗକୁ ଏରକମ ଆଇଡ଼ିଆ ଜୁଟିଲା କି ଚଲ ଏଇ ଦୋଳିର ବଇବା। ଆଉ ଏଇ ଦୋଳିରେ ବସିବା ପରେ ମୁଁ ଭିଡ଼ିଓ ବନେଇ ନାହିଁ, କାରଣ ମୁଁ ବହୁତ ଡରୁଥିନି। ପରେ ଖାଇ ଦେଇଥିନି ଆଇସ୍କ୍ରିମ୍। ଘରକୁ ଆସି ଭୋଗ ଖାଇ ଶୋଇ ପଡ଼ିଥିନି।